ସମ୍ବଲପୁରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ ହେଲା 76ତମ ସ୍ୱାଧୀନତା ଦିବସ। ଆଜି ପ୍ରବଳ ବର୍ଷା ସତ୍ତ୍ୱେ ସାରା ଦେଶ ସମେତ ସମ୍ବଲପୁର ଜିଲ୍ଲା ଜୁଜୁମୁରା ମାନେଶ୍ୱର ସଦର ଅଞ୍ଚଳରେ ବହୁତ ଖୁସିରେ ପାଳିତ ହେଲା 76ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ପରମାଣପୁର ଆଦର୍ଶ ବିଦ୍ୟାଳୟ ଶେର ସୁଆତଲ ଶ୍ରୀ ମା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଦେଖିବାକୁ ମିଳିଥିଲା ଉତ୍ସାହ ଭରା ସ୍ୱାଧୀନତା ଦିବସ। ସେପରି ମାନେଶ୍ୱର ସ୍ଥିତ ପ୍ରସିଦ୍ଧ ଶୈବପୀଠ ମାନ୍ଧାତା ବାବୁଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି ଓ ତିରଙ୍ଗା ରୂପରେ ସଜାଯାଇଛି। ସମ୍ବଲପୁର ଉପଖଣ୍ଡରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।